ହେ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍କୁ। ଆଜିର ଏଇ ଭିଡ଼ିଓରେ ମୁଁ ଚିକେନ୍ ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁକା କ'ଣ କ'ଣ ଦରକାର? ଚିକେନ୍କୁ ଭଲ ଭାବରେ ଏମିତି ଧୋଇକି ରଖିଦେବେ। ଦେନ୍ ସେଥିପାଇଁକା କିଛି ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆଉ ଫୁଡ଼୍ କଲର୍ ଆପଣଙ୍କ ଇଚ୍ଛା, ଅପସନାଲ୍ ସେଇଟା। ତ ଚିକେନରେ ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଅଳ୍ପ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡକୁ ଭଲ ଭାବରେ ଛିଞ୍ଚିଦେବା। ଦେନ୍ ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଦେନ୍ ଟମାଟୋ ସସ୍ ଗୋଟେ ଚାମଚ, ସୋୟା ସସ୍ ହାଫ୍ ଚାମଚ ଆଉ ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରକୁ ପକାଇ ସାରିଲା ପରେ ସେଥିରେ ଗୋଟେ ଅଣ୍ଡା ଭାଙ୍ଗିକି ପକାଇବା। ଅଣ୍ଡାଟା ଅପସନାଲ୍, ଆପଣ ଚାହିଁଲେ ତ ମଇଦା ବି ଆଡ଼୍ କରିପାରିବେ। ଦେନ୍ ଆକୁ ଭଲ ଭାବରେ ଗୋଳେଇକି, ଏମିତି ଭଲ ଭାବରେ ଗୋଳେଇକି ରଖିଦେବା କିଛି କିଛି ସମୟ ପାଇଁକା। ଦେନ୍ ସେଇ ଟାଇମ୍ରେ ଆମେ ଗ୍ୟାସ୍ରେ ପ୍ୟାନ୍ କଢ଼ାଇ ବସାଇବା। କଢ଼ାଇକୁ ହାଇ ଜାଳରେ ଏମିତି ଗରମ କରିଦେବା। ଦେନ୍ ତାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତେଲ ଗରମ କରିବା। ସେଥିରେ ପକାଇକି ତେଲଟି ଗରମ ହେଇସାରିଲା ପରେ ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନ୍କୁ ପକାଇବା। ଯେଉଁ ଗୋଳେଇକି ରଖିଥିବା ଚିକେନ୍କୁ ପକାଇବା। ତାକୁ ଟିକେ ଏମିତି ଛାଡ଼ି ଛାଡ଼ି ପକାଇବା, ନହେଲେ ନାଇଁକା ସେ ଲାଖି ଯାଇଯିବ। ଏଇ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଚିକେନ୍ ଯେତିକି ଧରିବ ସେଥିରେ ପକାଇଦେବା। ଆକୁ 10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେନ୍ ଗୋଟେ ଫାଳ ହେଇସାରିଲା ପରେ ଆର ପାଟଟାକୁ ଓଲଟେଇ ଦେବା। ଏମିତି ସବୁ ଏମିତି ଓଲଟେଇ ସାରିକି ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ହାଇ ଫ୍ଲେମ୍ ଦେଲେ ଚିକେନ୍ ବ୍ରାଉନ୍ ହେଇଯିବ, କିନ୍ତୁ ଠିକ୍ସେ ସିଝିବନି। ଦେନ୍ ଚିକେନ୍ 15 ମିନିଟ୍ ଫ୍ରାଏ କରିସାରିଲା ପରେ ଏମିତି ଆମେ ତାକୁ ଭଲ ଭାବରେ ଛାଣିକି ଗୋଟେ ଜାଗାରେ ରଖିଦେବା। ଦେନ୍ ଚିଲି ଚିକେନ୍ର ଗ୍ରେଭି ପାଇଁକା ମସଲା କ'ଣ କ'ଣ ଦରକାର ଦେଖାଇ ଦେଉଛି। କ୍ୟାପ୍ସିକମ୍ ଗୋଟେ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ 4-5ଟା କୋଲାକୁ ଏମିତି କାଟିକି ରଖିଦେବା ଆଉ କଞ୍ଚା ଲଙ୍କା 2ଟାକୁ ଛୋଟ ଛୋଟ କରି କାଟିଦେବା ଆଉ କିଛି ଧନିଆ ପତ୍ର। ଆଉ ସେଥିପାଇଁକା ଦରକାର soya sauce, tomato sauce, cornflour ପାଣି ଏମିତି ଗୋଳେଇକି ରଖିଦେଇଛି ଆଉ ଗୋଟେ ରେଡ଼୍ ଚିଲି ଗୋଟେ ସସ୍ ଗୋଟେ ଚାମଚ। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ଦେନ୍ ଗୋଟେ କଡ଼େଇକୁ ପୁଣି ଥରେ ଗରମ କରିକି ସେଥିରେ 2 ଚାମଚ, 3 ଚାମଚ ତେଲ ପକାଇବି। ତେଲ ଗରମ ହେଇସାରିଲା ପରେ ସେଥିରେ ରସୁଣ, କଞ୍ଚା ଲଙ୍କା କାଟିକି ରଖିଥାକୁ ସବୁ ପକାଇକି ଟିକେ ଅଳ୍ପ ସେକେଣ୍ଡ ପାଇଁକା ଏମିତି ଫ୍ରାଏ କରିଦେବି। ଦେନ୍ ସେ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିବା ପିଆଜ ସବୁକୁ ପକାଇବି। ପିଆଜ ଏମିତି ହିଁ କାଟିବେ, ଚିଲି ଚିଲି ଆଇଟମ୍ରେ ଏମିତି ହିଁ ପିଆଜ କଟାଯାଏ। ଆପଣ ଏମିତି କାଟିକି ହିଁ ରଖିବେ। ଦେନ୍ ପିଆଜ ପକାଇକି ଟିକେ ଗୋଳେଇ ଦେବି। ଦେନ୍ ସେଥିରେ କ୍ୟାପ୍ସିକମ୍ କାଟିକି ରଖିଥିବା ଯେଉଁ କ୍ୟାପ୍ସିକମ୍କୁ ପକାଇଦେବି। ଏଇ କ୍ୟୁବ୍ ଟାଇପ୍ରେ ଏମିତି କାଟେଇବେ। ଦେନ୍ ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ, କାରଣ ସସ୍ ଗୁଡ଼ାରେ ଲୁଣ ଥାଏ ନା, ସେଥିପାଇଁକା ପକାଇକି ଏମିତି ଗୋଳେଇ ଦେବେ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ କିଛି ସମୟ ଏମିତି 5 ମିନିଟ୍ ଭାଜିବେ। ଯେତେବେଳେ ଜାଣିବେ ବ୍ରାଉନ୍ କଲର୍ ହେଇଗଲା, ଦେନ୍ ସେଥିରେ ରେଡ଼୍ ଚିଲି ସସ୍ ପକାଇବେ। ଦେନ୍ ସେଥିରେ ସୋୟା ସସ୍ ଗୋଟେ ଚାମଚ ପକାଇବେ। ସୋୟା ସସ୍ ବେଶୀ ଆଡ଼୍ କରିବେନି, ନହେଲେ ସବୁ ଟେଷ୍ଟ ଖରାପ ହେଇଯାଏ। ଦେନ୍ ଟମାଟୋ ସସ୍ ପକାଇବେ। ଦେନ୍ ତାକୁ ମିକ୍ସ କରିଦେବେ। ଏମିତି ମିକ୍ସ କରିକି ଫ୍ରାଏ କରିବେ। ଟିକେ ସମୟ ଫ୍ରାଏ କଲା ପରେ ସେଥିରେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲାୱାର ପାଣିକୁ ଦେଇଦେବେ, କାରଣ ଆମର ଗ୍ରେଭି ଦରକାର। ଯଦି ଦେବେ ତ ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ଦେବେ। ଏଇ କର୍ଣ୍ଣଫ୍ଲାୱାର ପାଣି। ମୋର ଟିକେ ଅଧିକ ଗ୍ରେଭି ଦରକାର ଥିଲା, ଦେନ୍ ମୁଁ ଅଧିକ ଟିକେ ପାଣି ଦେଲି। ତାକୁ ଦେନ୍ ଏମିତି ସ୍ଲୋରେ କରିକି ଜୋରରେ ଜାଳ ଦେବେ। ଦେନ୍ ଚିକେନ୍ ଛାଣିକି ରଖିଥିବେ ଯେଉଁ, ସେଟାକୁ ଆଡ଼୍ କରିଦେବେ। ଦେନ୍ ଚିକେନ୍କୁ ଏଥିରେ ମିକ୍ସ କରିକି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକା ବସେଇବେ। ଏମିତି ଫ୍ରାଏ କରିବେ, ସ୍ଲୋ ଜାଳରେ ହିଁ କରିବେ। ଦେନ୍ ସେମିତି ଫୁଟିଗଲା ପରେ ଆପଣଙ୍କର ଗ୍ରେଭି ଅନୁସାରେ ରଖିକି ଦେନ୍ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ପ୍ଲେଟ୍ରେ ବାହାର କରିଦେବେ। ଏବେ ଆମର ରେଡ଼ି ହେଲା chilli chicken. Thank you for watching. Subscribe my channel.